ପାସେଞ୍ଜର ଆସିଗଲା, ମୋ କାମ ସରିଲା, ଏବେ ଓହ୍ଲାଅ। ସରିଗଲା ମାନେ? ସରିଗଲା ମାନେ ସରିଗଲା, ଯଦି ବୁଝିପାରୁଛ ଓହ୍ଲା, ନ ବି ବୁଝିପାରୁଛ ତାହେଲେ ଓହ୍ଲାଅ। ଦୟାକରି ସାହାଯ୍ୟ କର, ଏପର୍ଯ୍ୟନ୍ତ ସାହାଯ୍ୟ କଲ, ଆଗକୁ ସାହାଯ୍ୟ କରିବାର ଅସୁବିଧା କ'ଣ? ଦିସ୍ ଇଜ୍ ଇନଫ୍, ଯେତିକି ସାହାଯ୍ୟ କରିବାର ଥିଲା ସେତିକି କରିଦେଲି, ମୁଁ ତ ଏତିକି ବି ସାହାଯ୍ୟ କରିବା କଥା ନଥିଲା। ତା ଛଡ଼ା ଅର୍ଡର ଦେବାକୁ ତମେ କିଏ? ଜଜିତ ପଟ୍ଟନାୟକ କାହିଁ ଅର୍ଡର ଶୁଣେନି? ତୁ କ'ଣ ମୋ ବସ୍? ଦୟାକରି ସାହାଯ୍ୟ କର, ଜୟାଙ୍କ ଅବସ୍ଥା ବହୁତ ଖରାପ ଅଛି, ଅନ୍ୟ କାହା ପାଇଁ ନହେଲେ ଆଟଲିଷ୍ଟ ଶିବୁ କାକାଙ୍କୁ ତ ସାହାଯ୍ୟ କର। ଯଦି ଶିବୁ କାକା ଜାଣିବେ ଜୟାଙ୍କ ଏଇ ଅବସ୍ଥା, ଆଉ ତମେ ଜାଣିବା ପରେ ବି ଜୟାଙ୍କୁ ସାହାଯ୍ୟ କରିନ, ତାହେଲେ ଶିବୁ କାକା କ'ଣ ଭାବିବେ କହିଲ? ଜୟାଙ୍କ ଅବସ୍ଥା ବହୁତ ଖରାପ, ଯଦି ଜୟା ଭଲ ଥାନ୍ତେ ତାହେଲେ ସେ ବି ଶିବୁ କାକାଙ୍କ ପାଖରେ ଥାନ୍ତେ, ଆଉ ଶିବୁ କାକାଙ୍କ ଅବସ୍ଥା ବି ବହୁତ ଖରାପ। ଏବେ କୁହ, ଶିବୁ କାକାଙ୍କ ପାଖରେ କିଏ ରହିବ? ଯଦି ତମର ସାହାଯ୍ୟ କରିବାର ନାହିଁ ତାହେଲେ ଠିକ ଅଛି, ଦରକାର ନାହିଁ ତମର ସାହାଯ୍ୟ। ହଁ, ସେମାନଙ୍କ ସାଙ୍ଗରେ ତମର ସମ୍ପର୍କ ବି କ'ଣ? ତମେ ମାଲିକ ଆଉ ସିଏ କଥା ବନ୍ଦ କର। କାଲି ଗଣେଶ ମନ୍ଦିରରେ ଏନଗେଜମେଣ୍ଟ ହବ। ଏନଗେଜମେଣ୍ଟ କାଲି? ୟେସ୍। ସୋ ପୁରୋହିତଙ୍କ ସାଙ୍ଗରେ କଥାବାର୍ତ୍ତା କରି ଏନଗେଜମେଣ୍ଟ ଆଉ ପୂଜାର ସବୁ ସାମଗ୍ରୀ ରେଡି କରିଦେଇଥିବ। ମନେ ରଖ, କାଲି ସୁଦ୍ଧା ସବୁ ରେଡି ହେଇଯିବା ଦରକାର। ଚୁଲବୁଲି, ଶୁଣିଲୁ? କାଲି ସୁଦ୍ଧା ସବୁ ସାମଗ୍ରୀ ରେଡି ହେଇଯିବା ଦରକାର। ମୁଁ ତମକୁ କହିଲି, ତାକୁ କହିବା କିଛି ଦରକାର ନାହିଁ। ଏସବୁ ଡ୍ୟୁଟି ଫ୍ୟାମିଲି ମେମ୍ବରଙ୍କର, ଚାକର ଚାକରାଣୀଙ୍କର ନୁହେଁ। ହଁ, ଲିସନ୍ ୱାନ୍ ଥିଙ୍ଗ୍, କାଲି ଆମେ ଭୂମିକୁ ଆମ ଖାନଦାନୀ ଗହଣା ପିନ୍ଧେଇବା, ସୋ ସେସବୁ ବାହାର କରି ରଖିଦେଇଥିବ। ହେଲେ ଭାଉଜ, ସେ ବସ୍ତି ଝିଅକୁ ଏତେ ଦାମି ଗହଣା ଦେବା କ'ଣ ଦରକାର? ତାର କ'ଣ ସେ ଗହଣା ସବୁ ପିନ୍ଧିବାର ଷ୍ଟାଣ୍ଡାର୍ଡ ଅଛି? ତମେ ଭୁଲି ଯାଅନି ଝାନ୍ସି, ଭୂମି ହଉଛି ଜୟର ଉଡ୍ ବି ୱାଇଫ୍, ଆଉ ମୋ ପରେ ସିଏ ଏ ଘରର ମାଲିକାଣୀ ହବ। ଭବିଷ୍ୟତରେ ଏ ଘର, ଏ ପରିବାର, ଏ ବିଜନେସ୍ ସବୁକିଛି ସେ ହିଁ ତ ସମ୍ଭାଳିବ। ସିଏ ଖାଲି ଥରେ ଏ ଘରକୁ ବୋହୁଇ ଚାଲି ଆସୁ, ତାପରେ ମୁଁ ଏ ଘରର ସବୁ ଚାବି ତାକୁ ଧରେଇଦେବି। ସେ ଏ ଘରକୁ ଆସିବା ପରେ ଏ ଘରର ସବୁ ରେସ୍ପନ୍ସିବିଲିଟି ତାର। ଏମିତି କେମିତି ତାର ହେଇଯିବ? ଏତେ ବର୍ଷ ହେଲା ମୁଁ ଆଉ ମୋ ପୁଅ ଏ ଘର ପାଇଁ ଏତେ ସବୁ ସାକ୍ରିଫାଇସ୍ କରି ଚାଲିଛୁ, ତାର ମୂଲ୍ୟ କ'ଣ କିଛି ନାହିଁ? ଝାନ୍ସି। ହଁ ଭାଉଜ। କ'ଣ କହିଲି, ଭଲରେ ବୁଝିଲ? ହଁ।
तमें जया को भल कर दियो ताकर जेमति किछि भी न होए से बहुत भल तांको एते बड़ दंड दियोनी प्रभु। सकाल नाटक करनु मो आगे नाटक करिया बंद कर तो नाटक रो ऊपर किसी प्रभाव पड़ोनि तो से सस्ता भाषण शुणिकी मुठिक आसीन तो से भाषण को अमणीष को बदल दे पारिबोनि मुझे अमणीष थी से अमणीष ही अच्छी आ रही मो पाखे लव रिलेशन अफेक्शन मान है बिग जीरो तो आस मुझे मो शिव काका को देखा कर शिव काका तो तुम रक्त संपर्क नहीं तुम एठिक आसीच या माने तुम छाती तले इमोशंस और रिलेशनशिप पे जगह अच्छी भगवान सब मनीष को हृदय दे हृदय स्पंदन अच्छी तुम्हें भगवान सृष्टि कि अलग नुह तू तो हेल उठियोर भगवान मु तोरे भगवान भगवान किछ माननी
भावुच काका जय बाबा तमे ए जय घर को जाई ना जाओ जाओ घर को जाओ मो पाई चिंता करबा किछि दरकार नै ओहो काका ठीक अछि मो तुम कथा किछि चिंता करूनी किंतु तुम मुहटा को देखले लागु जी तमे मो विषय रे बेसी चिंता करछो कोन ते भावुचो काहे कि के जानी केते बेलु आखे को नीत आसुनी मनटा काकी गुड़े तुड़े होउछ एमिति लागु छि सेमिति कोठे गोटे किछि अघटन घटी जाय छि निजर मनीष गोटे की असुविधा रे पड़ी जाय छि जय बाबा कि जया संगे रे कथा हबा को चाहुथिले ये काका केते राति होलाणी देखलो एबे कोन जया संगे कथा हबो ते राति हौ पछे थरे कथा हेइ जिबे जया एठी के आसीथिला जे एले गोला परठु ता सहित आउ कथा हेइनी मनटा काहे कि भारी व्यस्त होउछि ओहो काका तेरे व्यस्त बारे कौन अच्छे जया पूरा घर रोचे एत लोक सेठी अच्छा ता छड़ा काली भी तुम डिस्चार्ज हो चो घरे गले देखा हेला हबो नि अरे काका ये कौन सूप हॉस्पिटल वाला दे को खाई ना जे एड रखी चो ओला मु खाइ जय बाबा हा करो खाओ हा करो कहली पर जिद करनी नले मोड़ बड़ जिद के ना बड़ा कथा शिवु काकांक पाखरे जी इत्ते भलो से बाहर दुनिया पे इत्ते खराब केमिति कि पिला ये मु किछि बुझी पातु सिति उले फोन लगो जी फोन बंद इत्ते राती हेलानी कोन गला से हे बाबा साईनाथ मन त कहि जे मु भल लागुनी गोली गांठी होउछि भूमि आसला बोधे मौसा मौसा अरे मा श्वेता तू असल जे भूमि कहीं मौसा व्यस्त होनी मु तो तुमको सही कथा कहबा को आछी भूमि पे हॉस्पिटल ले अछि हॉस्पिटल ने हॉस्पिटल कहीं अछि मा तार कोन अछि तार के सीन तो भूमि ठीक मु तो पूरा एका हिचबि जे जाने ता अभिनव बंचबि कि नहीं तमे सेमिति कोहनी मौसा भूमि कोन तमको इकुटे छाडी कि जीवो देखिवो से तमको ता सांगरे नै कि जीवो न हले भी मु अछि ना ता छडा भूमि कोन को विदेश को पडौ छी
ସିଏ ତ ଏ ପାଖରେ ରହିବ। ହଁ ମା ପାଖରେ ରହିବ, କିନ୍ତୁ ଧନରେ ବଡ଼ ଲୋକରେ ମୋଠୁ ସେ ବହୁତ ଆଗରେ ରହିବରେ ମା, ମୋଠୁ ବହୁତ ଦୂରେଇ ଯିବ। ତାଙ୍କ ସଂସାରଟା ଆମ ସଂସାରଠୁ ସମ୍ପୂର୍ଣ୍ଣ ଅଲଗାରେ ମା, ସେଥିପାଇଁ ଡର ଲାଗେ ମୋ ଝିଅ ସେଠି କେମିତି ରହିବ, ଭଲରେ ଚଳିବ କି ନା। ତମେ ମୋଟେ ଚିନ୍ତା କରନି ମଉସା, ସାଇନାଥ ସବୁ ଠିକ କରିଦେବେ। ଜୟ ପଟ୍ଟନାୟକ, କଣ ହେଲା ତୋର? ଗୋଟେ ଝିଅର ଲୁହରେ ତୁ ତରଳି ଗଲୁ କେମିତି? ହଉ ଏଇଟା କେମିତି ସମ୍ଭବ? ମୁଁ ତ ତା ଜୀବନ ନଷ୍ଟ କରିବାକୁ ଚାହୁଁଛି, ତାକୁ ବରବାଦ କରିଦେବାକୁ ଚାହୁଁଛି। ଫୟରାଜ, ତା ଲୁହ ମୋ ହାତ ଅଟକେଇ ଦେଲା କଣ ପାଇଁ? ୱାଏ ନୋ, ଇଟ୍ସ ଇମ୍ପସିବଲ, ଜଷ୍ଟ ଇମ୍ପସିବଲ। ରାଖନି, ମୁଁ ସ୍ୱପ୍ନ ଦେଖୁଥିଲି, ସରି, ମୁଁ ତମକୁ କଷ୍ଟ ଦେବାକୁ ଚାହୁଁନଥିଲି, କ୍ଷମା କରିଦିଅ, ଆକ୍ଚୁଆଲି ଭୁଲରେ। ଜୟଜିତ ପଟ୍ଟନାୟକକୁ କେବେ ତରଳେଇବାକୁ ଚେଷ୍ଟା କରିବୁନି।